ସକାଳୁ ଶୀଘ୍ର ଉଠିଲେ କ'ଣ ହୁଏ ଫାଇଦା ଜାଣନ୍ତୁ। ସକାଳୁ ଉଠିବା ଦ୍ୱାରା ଶାନ୍ତ ପରିବେଶକୁ ଅନୁଭବ କରିପାରିବେ, କାରଣ ସକାଳ ପୁରା ଶାନ୍ତ ପରିବେଶ ରହିଥାଏ, ଯାହାଦ୍ୱାରା ଆପଣଙ୍କ ମନ ଓ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅଳସୁଆ ଲାଗି ନଥାଏ। ସକାଳୁ ଉଠିଲେ ଆମର ସବୁଠୁ ବଡ଼ ଫାଇଦା ହୋଇଥାଏ ଯେ ଆମକୁ ଦିନସାରା ଅଳସୁଆ ଲାଗି ନଥାଏ। ଆମେ ପୁରା ଦିନ କାମ କରିବା ପାଇଁ ଶକ୍ତି ପାଇଥାଉ। ସକାଳୁ ଉଠିଥିବା ଲୋକମାନଙ୍କ ମଧ୍ୟରେ ଭାବିବା ଓ କିଛି କାର୍ଯ୍ୟକୁ ସଠିକ୍ ରୂପେ ତୁଲାଇବାର କ୍ଷମତା ଥାଏ। ସକାଳୁ ଉଠିଥିବା ଲୋକ ରଚନାତ୍ମକ ହୋଇଥାନ୍ତି। ସେମାନଙ୍କର ଏକାଗ୍ରତା ଶକ୍ତି ଅଧିକା ଥାଏ। ଶରୀରକୁ ପୋଷଣ ମିଳିଥାଏ। ସକାଳୁ ଉଠିବା ଯୋଗୁଁ ଆମ ଶରୀରକୁ ପୋଷଣ ମିଳିଥାଏ। ଶୀଘ୍ର ଉଠି ଆପଣ ଯଦି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି ବା ଚାଲୁଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ। ତେଣୁ ଆପଣଙ୍କ ଦିନ ସକାଳୁ ଉଠି ବାହାରେ ବୁଲାବୁଲି ଆରମ୍ଭ କରନ୍ତୁ। ସଠିକ୍ ସମୟରେ ଖାଦ୍ୟ ଖାଇପାରିବେ। ସକାଳୁ ଉଠିବାର ଆଉ ଏକ ଫାଇଦା ମଧ୍ୟ ହୋଇଥାଏ। ଆମେ ଯଦି ଡେରିରେ ଉଠିଥାଉ, ତାହେଲେ ସକାଳ ଜଳଖିଆ ଖାଇବା ସମୟ ଗଡ଼ି ଯାଇଥାଏ। ଏହା ଆମ ଶରୀର ପାଇଁ ଆଦୌ ଭଲ ନୁହେଁ। ତେବେ ଆପଣ ସକାଳେ ଉଠିଲେ ଜଳଖିଆ ପେଟ ପୂରା ଖାଆନ୍ତୁ। ଏହା କଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ନ ହେବା ସହ ଦିନସାରା ସତେଜତା ଅନୁଭବ କରିବେ। ସକାରାତ୍ମକ ପ୍ରଭାବ ପକାଏ। ସକାଳୁ ଉଠିବାର ଆଉ ଏକ ଫାଇଦା ହେଲା ଯେ ଆପଣଙ୍କ ଉପରେ ଏହା ସକାରାତ୍ମକ ପ୍ରଭାବ ପକାଇଥାଏ। ଦିନସାରା ବ୍ୟସ୍ତ ରହି କାମ କରିବା ପାଇଁ ଏହା ଆପଣଙ୍କୁ ଶକ୍ତି ଦିଏ। କୌଣସି କାମ କରିବା ଆଗରୁ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାଏ। ସନ୍ତୁଳିତ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ସକାଳେ ଉଠିବା ଏବଂ ଚାଲିବା ଏବଂ ବ୍ୟାୟାମ କରିବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ମେଦବହୁଳତା ହ୍ରାସ ହୋଇଥାଏ। ତେଣୁ ଜଣେ ସକାଳୁ ଉଠିବା ଉଚିତ। ରାତିରେ ଠିକ୍ ସମୟରେ ନିଦ ଆସିଥାଏ। ଯଦି ଶୀଘ୍ର ଉଠନ୍ତି, ତେବେ ରାତିରେ ସହଜରେ ଶୋଇପାରୁଥିବେ। ଫଳରେ ଏହା ଦ୍ୱାରା ଏକ ଭଲ ଦୈନନ୍ଦିନ କାର୍ଯ୍ୟ ଅନୁସରଣ କରିବାକୁ ସମର୍ଥ ହେବେ। ହଜମ ଭଲ ହୋଇଥାଏ। ସକାଳୁ ଉଠିବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହେ। ପେଟ ସଫା ହୋଇଥାଏ। ଫଳରେ ଠିକ୍ ସମୟରେ ଖାଦ୍ୟ ଖାଇବାକୁ ଏବଂ ସକାଳେ ସନ୍ତୁଳିତ ଖାଦ୍ୟ ଖାଇବାକୁ ସମୟ ପାଇପାରିବେ।